ମାନିନିଅ ସେ ବ୍ୟକ୍ତିଟି ହାରିଗଲା, ସେ ବ୍ୟକ୍ତିଟି ବିଫଳ ହେଇଗଲା। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କଥା କହିଲେ ଆପଣମାନେ ବିଶ୍ୱାସ କରିପାରିବେନି, ଏମିତି କବିଟିଏ କେହି ଜନ୍ମ ହେଇନାହାନ୍ତି କି ହେବେ ନାହିଁ। ସମଗ୍ର ଓଡ଼ିଶାର କଥା ଯେତେବେଳେ ଚିନ୍ତା କରାଯାଏ, 1862 ମସିହାରେ ଜନ୍ମ ନେଇଥିବାର ଗୋଟେ କବି 1885 ମସିହାରେ ତାଙ୍କର ପ୍ରଥମ କାବ୍ୟ ସେ ପ୍ରକାଶନ କରୁଛନ୍ତି। ମାତ୍ର 23 ବର୍ଷ ବୟସରେ ସେ ଅତି ଚମତ୍କାର କାବ୍ୟଟି ପ୍ରକାଶ କରୁଛନ୍ତି ଏବଂ ସେ ଚମତ୍କାର କାବ୍ୟଟି ହେଉଛି ରସ ରତ୍ନାକର। ଆପଣମାନେ ଚିନ୍ତା କରନ୍ତୁ, ରସ ରତ୍ନାକର ଯେତେବେଳେ ସେ ସୃଷ୍ଟି କଲେ, ପୂର୍ବ ଓଡ଼ିଶାରେ କବିବର ରାଧାନାଥ ରାୟ ଲେଖୁଥିଲେ କେଦାର ଗୌରୀ। ରସ ରତ୍ନାକରରେ ଉଷା ଏବଂ ଅନିରୁଦ୍ଧ ଭାରତୀୟ ପୁରାଣ ଶାସ୍ତ୍ରକୁ ନେଇକି ଗଙ୍ଗାଧର ମେହେର ଲେଖୁଥିଲା ସମୟରେ ପୂର୍ବ ଓଡ଼ିଶାର ମହାନ କବି ବୋଲଉଥିବା କବିବର ରାଧାନାଥ ରାୟ ଗ୍ରୀକ୍ ଦେଶର ସାହିତ୍ୟ ବା କାହାଣୀକୁ ଆଣିକି କେଦାର ଗୌରୀ ରଚନା କରିଥିଲେ। ଏବଂ ଏହି ସମୟରେ ଯେତେବେଳେ ଏତେ କଥା ଲେଖାଯାଉଛି ଏବଂ ଏତେ କଥା ଲେଖି ସାରିଲା ପରେ ବଳରାମ ଦେବ ବୋଲିକି ଗୋଟିଏ କବିତା ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ବହୁତ ସମୟରେ ତାଙ୍କୁ ପ୍ରଶ୍ନ କରାଗଲା, ହେ ଗଙ୍ଗାଧର, ତମେ ତ ପୂର୍ବ ଓଡ଼ିଶାର କଥା କହୁଛ, ଉତ୍କଳର କଥା କହୁଛ, ଓଡ଼ିଶାର କଥା କହୁଛ, କିନ୍ତୁ ପଶ୍ଚିମ ଓଡ଼ିଶାର କଥା କେତେବେଳେ ତମେ ଲେଖୁଛ? କିନ୍ତୁ ସେତେବେଳେ ଓଡ଼ିଶା ପ୍ରଦେଶ ଗଠନ ହେଇନଥିଲା। ବଳରାମ ଦେବ କବିତାରେ ସେ ସମଲେଇଙ୍କର ପ୍ରତିଷ୍ଠା ବିଷୟରେ ଲେଖିଲେ। ବଳରାମ ଦେବ କବିତାରେ ସେ ସମ୍ପୂର୍ଣ୍ଣ ରୂପରେ ଆମର ନୂଆଖାଇ, ପଶ୍ଚିମ ଓଡ଼ିଶାର ରୀତି ନୀତି, ଚାଲି ଚଳଣି, ସଂସ୍କୃତି, ପରମ୍ପରା ବିଷୟରେ ଲେଖିଲେ। ତେଣୁକରି ସ୍ୱଭାବ କବି ଗଙ୍ଗାଧର ମେହେର ଆକାଶ ଛୁଆଁ ମଣିଷଟିଏ। ଯଦି ସମୁଦ୍ର ବୋଲିକି ଭାବିବେ, ସେ ଅମାପ ହେଇକି ରହିବେ। ଯଦି ତାଙ୍କୁ ଆମେ କୌଣସି ଗୁଣରେ ବି ବର୍ଣ୍ଣନା କରିପାରିବେନି, କିନ୍ତୁ ମନେ ରଖନ୍ତୁ ଆଜ୍ଞା, ସ୍ୱଭାବ।